ରାତି ଗହୀରା ହେଉଥିଲା। ଗାଁ ଠାରୁ ଦୂରେ ଥିବା ଘନ ଜଙ୍ଗଲରେ ଅଜଣା ଭୟର ଛାୟା ପଡ଼ିଥିଲା। ପବନ କୁହୁ କୁହୁ ବହୁଥିଲା, ଗଛପତ୍ର କପି କପି କାঁପୁଥିଲା। ଏଇ ନୀରବତାର ମଧ୍ୟରୁ ହଠାତ୍ ଶୁଣିଗଲା ଏକ ଭୟଙ୍କର ହାସି। ହାହାହା। ଗଛ ପଛରୁ ଉଠିଲା ଏକ ବଡ଼ ଭୂତ। ତାର ଲାଲ ଆଖି ଅଗ୍ନି ପରି ଜ୍ୱାଳି ଉଠୁଥିଲା, ତାର ଶ୍ୱାସ ପବନକୁ ମଧ୍ୟ କମ୍ପି ଦେଉଥିଲା। ଭୂତ କହିଲା, ଆଜି ଏଇ ଜଙ୍ଗଲରେ କେହି ରହିବା ନାହିଁ। ସବୁକୁ ଭୟ ଦେବି, ସବୁକୁ ପଳାଇ ଦେବି। ଭୂତର ଗର୍ଜନ ଶୁଣି ଗାଁ ଲୋକ ଭୟରେ ଘର ଛାଡ଼ି ଭଗି ପଳାଇଲେ। ଛୋଟ ପିଲାମାନେ କାନ୍ଦୁଥିଲେ, ବଡ଼ମାନେ ଡରି ଡରି ଡାକୁଥିଲେ, ଅଦେଉ, କେହି ଆମକୁ ବଞ୍ଚାନ୍ତୁ। ଭକ୍ତଙ୍କ ଡାକ ଆକାଶକୁ ଛୁଇଁଲା ଏବଂ ତାହାର ଉତ୍ତର ମିଳିଲା ଦିବ୍ୟ ଆଲୋକରେ। ଆକାଶ ଥୁଲୁ ତପତପା ଚମକି ଉଠିଲା। ସୁବର୍ଣ୍ଣ ଆଲୋକ ମଧ୍ୟରୁ ପ୍ରକଟ ହେଲେ ବାଜରଙ୍ଗ ଭଳି ହନୁମାନ। ହନୁମାନଙ୍କ ଧୀର ଓ ଶକ୍ତିଶାଳୀ କଥା, ଭୟ କରିବାର କିଛି ନାହିଁ। ଯେଉଁଠି ଅସୁର ଶକ୍ତି ରହେ, ସେଠି ମୋର ଗଦା ନ୍ୟାୟ ଦେବ। ଭୂତ ହନୁମାନଙ୍କୁ ଦେଖି ଗର୍ଜନିତ ହେଲା, ତୁ ମୋତେ ରୋକିପାରିବୁ? ମୁଁ ଏହି ଜଙ୍ଗଲର ରାଜା। ହନୁମାନ ଶାନ୍ତ କିନ୍ତୁ କଠୋର ସ୍ୱରରେ, ରାଜା ସେହି ଯିଏ ସତ୍ୟ, ଧର୍ମ ଓ ଭକ୍ତମାନଙ୍କୁ ରକ୍ଷା କରେ। ତୁ ତ ଅନ୍ୟାୟରେ ବଞ୍ଚୁଛୁ, ଆଜି ତୋର ଶେଷ ନିଶ୍ଚିତ। ଏତିକି କହି ହନୁମାନ ଆକାଶକୁ ଉଡ଼ିଲେ। ଭୂତ କଳା କୁହୁଡ଼ିଆ ପବନ ଫିଙ୍ଗିଲା, କିନ୍ତୁ ବଜରଙ୍ଗ ବଳି ତାହାକୁ ସହଜରେ ଏଡ଼ାଇ ଦେଲେ। ଯୁଦ୍ଧ ଭୟଙ୍କର ହେଲା, ପୃଥିବୀ କମ୍ପି ଉଠିଲା। ହନୁମାନ ଗଦା ଉଠାଇ ଗର୍ଜନ କଲେ, ଜୟ ଶ୍ରୀରାମ। ଏବଂ ଗଦା ଏକ ଭୟଙ୍କର ଘାତରେ ଭୂତର ଛାତିକୁ ଆଘାତ କଲା। ଆଲୋକର ବିସ୍ଫୋରଣ। ଜଙ୍ଗଲ ସମସ୍ତେ ଚମକି ଉଠିଲା। ଭୂତ ଚିତ୍କାର କରି କରି ଧୂଆଁରେ ପରିଣତ ହେଲା ଏବଂ ଶେଷରେ ନାଶ ହେଇଗଲା। ସବୁଠି ଆଉଥରେ ଶାନ୍ତି ଫେରିଲା। ଗାଁ ଲୋକ ହନୁମାନଙ୍କୁ ପ୍ରଣାମ କରି କହିଲେ, ପ୍ରଭୁ ଆପଣ ଆମକୁ ରକ୍ଷା କଲେ, ଆମେ ଆପଣଙ୍କ ଋଣୀ। ହନୁମାନ ସ୍ମିତ ହୋଇ କହିଲେ, ଭୟ କେବେ ହୁଅ ନାହିଁ। ଯେଉଁଠି ଭକ୍ତି ଓ ସତ୍ୟ ରହେ, ସେଠି ମୁଁ ସଦା ଅଛି। ଏଭଳି ଭାବେ ହନୁମାନ ଅସୁର ଶକ୍ତିର ନାଶ କରି ଗାଁରେ ଶାନ୍ତି ଓ ଆଶୀର୍ବାଦ ଦେଉଥିଲେ। ଜୟ ହନୁମାନ।